ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଲାଗି ପଡ଼ିଥିଲି ମୋର ବାସି କାମ କରିବାରେ। ବାସି କାମ କହିଲେ ଆଉ କ'ଣ? ଝାଡ଼ୁ କରିବା, ଘର ପୋଛା ମାରିବା, ଏଇଆ ତ ବାସି କାମ। ଆଉ ତାପରେ ପୁଅ ପାଇଁ ଟିଫିନ୍ ତିଆରି। କାଲି ଯେହେତୁ ଭଜା ଭାଜିଥିଲି, କଢ଼ାରେ ଟିକେ ତେଲ ରହିଯାଇଥିଲା, ସେଥିପାଇଁ କଢ଼ାଟାକୁ ଆଉ ବାହାର କରିନଥିଲି। ଆଜି ସକାଳୁ ସେଇ କଢ଼ାରେ ଟିକେ ତେଲ ଦେଇକି ଅଂଶ ପାଇଁ ଟିଫିନ୍ ତିଆରି କରୁଥିଲି। ଅଂଶର ଟିଫିନ୍ରେ ମୋତେ ଆଜି ପିଠା ଦେବାର ଥିଲା। ତ ଯେହେତୁ ମୁଁ ଚାଉଳ ବତୁରେଇ ନଥିଲି, ସେଥିପାଇଁ ଅଟା, ସୁଜି, ମଇଦା ଆଉ ଚିନିର କ୍ଷୀର ପକାଇକି ତାକୁ ଗୋଳେଇକି ପିଠା ବନେଇ ଦେଇଥିଲି। ଆଉ ଏଇ ପିଠାଟା ଅଂଶକୁ ବହୁତ ପସନ୍ଦ। ହେଲେ ଏ ପିଠାର ଆକାର ଗୁଡ଼ା କେମିତି କରିଛି ଦେଖୁଛନ୍ତି ନା? ଗୋଟେର ମୁଣ୍ଡ ଲାଜ, ଗୋଟେର ଲାଞ୍ଜ ମୁଣ୍ଡ, ଗୋଟେର ଖାଲି ପେଟ। ଯାହା ହଉ, ସବୁ ତ ପେଟକୁ ଯିବ। ତାପରେ ଅଂଶ ସ୍କୁଲ ପାଇଁ ରେଡ଼ି ହେଇକି ଚାଲିଲା ଆଉ ମୁଁ ଟିକେ ତାକୁ ସ୍କୁଲରେ ଛାଡ଼ି ଦେଇକି ଚାଲିବାକୁ ବାହାରିଗଲି। ତାକୁ ସ୍କୁଲରେ ଛାଡ଼ି ଦେଇକି ମୁଁ ଚାଲିକି ଆସିକି ଘରେ ପହଞ୍ଚିକି କାମ ସାରିକି ପୂଜା କରିସାରିଲା ବେଳକୁ ଦେଖେ ତ ରୋଷେଇ ଘରେ ଚିକେନ୍ ଥୁଆ ହେଇଛି। ପୁଣି ଆଜି ଶୁକ୍ରବାର ଅଛି। କାହିଁକିନା ଅଂଶ 3 ଦିନ ହେଲାଣି ଖାଲି କହୁଛି ଚିକେନ୍ ଖାଇବ, ସେଥିପାଇଁ ତା ବାପା ନେଇ ଆସିଛନ୍ତି। ଆଉ ମୁଁ ଚିକେନ୍ ଧୋଇ ଦେଇକି ପିଆଜ କାଟିକି ଭାଜିତେ ନାଗିଲା ବେଳେ ଦେଖିଲି କି ମୋର ମନେ ପଡ଼ିଗଲା ଆଜି ରସୁଣ ନାହିଁ। ତାପରେ ମୁଁ ୟାଙ୍କୁ ଯାଇକି କହିଲି, ଟିକେ ରସୁଣ ଆଣି ଦିଅନ୍ତେନି? ଇଏ ତ ମୋତେ ଦୁଇ ଚାରି ପଦ ଶୁଣେଇଲେ। ତାପରେ କହିଲେ, ଆଉ ତୁ ଏମିତିଆ ସ୍ତ୍ରୀ ଲୋକ ହେଇଛୁ, ଏମିତିଆ ରୋଷେଇ କରୁଛୁ, ଜାଣିନୁ ରସୁଣ ନାହିଁ? ମୁଁ ଯାଇପାରିବିନି ଆଣିବାକୁ, ତୁ ଯେମିତି ରାନ୍ଧୁଛୁ ରାନ୍ଧ, ଚାଲନା ମାଗିକି ନେଇ ଆସିବୁ। ତାପରେ ମୁଁ ରାଗିକି ଗାଡ଼ି ଚାବିଟା ନେଇକି ବାହାରିଗଲି। ଦୁଇ ତିନିଟା ଦୋକାନ ବୁଲିଲା ପରେ 4 ନମ୍ବର ଦୋକାନରୁ ରସୁଣ ନେଇକି ଆସିଲି ଆଉ ମସଲା ବାଟିକିନା ତରକାରୀ କରିତେ ନାଗିଗଲି। ଆଉ ତା ଭିତରେ ଗ୍ୟାସ୍ର ଅବସ୍ଥା କ'ଣ ଆଉ କହିବି। ଆଉ ଇଏ ଟିଫିନ୍ ନେଇକି ପଳେଇଲା ଆଉ ତାପରେ ଆମେ ମା ପୁଅ ଖାଇତେ ବସିଗଲୁ। ସନ୍ଧ୍ୟାବେଳକୁ ମାର୍କେଟ ଯାଉଥିଲୁ, ରାସ୍ତାରେ ଗୋଟେ ବାହାଘରିଆ ଦେଖିଲୁ ଆମ ରୁମ୍ ପାଖାପାଖି। ଆମ ରୁମ୍ ପାଖରେ ଏତେ ଗୁଡ଼ା ବାହାଘର ହେଉଛି, ଆମକୁ କେହି ଖାଇବାକୁ ଡାକୁନାହାନ୍ତି। ନ ଡାକ, ଆମ କ'ଣ ଯାଉଛି? ମାର୍କେଟ ଗଲାବେଳେ ଫଳ ମାର୍କେଟ ଦେଇ ଯାଉଥିଲୁ। ଅଂଶର ଗୋଟେ ତରଭୁଜ ପସନ୍ଦ ହେଲା, ନେଇକି ତ ପଳେଇଲା। ଆଉ ଶାଢ଼ୀ ଦୋକାନରେ ପହଞ୍ଚିକି ବାହାଘରିଆ ପାଇଁ ଶାଢ଼ୀ ସବୁ ଦେଖିଲା ବେଳକୁ ମନ ହେଉଥିଲା ମୁଁ ଦୁଇ ଖଣ୍ଡ ଶାଢ଼ୀ ନେଇଯିମି କି। ହେଲେ ଆକାଉଣ୍ଟରେ ଜିରୋ ବାଲାନ୍ସ। ସେଥିପାଇଁ ମୁଁ ବାହାଘରିଆ ଜଣକୁ ଦେବାର ଥିଲା ଶାଢ଼ୀ, ନେଇକିନା ପଳେଇ ଆସିଲି। ହେଲେ ଏ ବାପ ପୁଅ ମୋତେ ଛାଡ଼ିକିନା ଗୁପଚୁପ୍ ଖାଇବାକୁ ପଳେଇଛନ୍ତି। ଆସିଲା ପରେ ଆମେ ଆସି ଏଇଠି ଗୋଟେ ଝୁରି ଭଜା ପ୍ୟାକେଟ୍ ନେଲୁ। ଏଇଠି ସବୁ ଜିନିଷ ଗୁଡ଼ା ଯେଉଁ ନଥିଲା, ସବୁଠୁ ଉପରେ ଯେଉଁ ସିଙ୍ଗଡ଼ା ଥିଲା, ଦେଖିକି ମୋ ପାଟିରୁ ଲାଳ ପୁରା ଝରି ପଡ଼ୁଥିଲା। ହେଲେ ଆମେ ପରା ଏଇନା ମାସେ ତେଲ ଭାଜି ଖାଇବାନି।